ଜଙ୍ଗଲରେ ଏବେ ସବୁ ପକ୍ଷୀମାନେ ନିଜ ପାଇଁ ଫୋନ୍ କିଣିଥିଲେ, କିନ୍ତୁ ସେହି ଫୋନ୍କୁ ତାଙ୍କ ପିଲାମାନେ ଦିନ ରାତି ଚଲାଉଥିଲେ। ଦେଖନ୍ତୁ ଆଗକୁ କ'ଣ ହେଲା। ମା ମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ବଡ଼ ବଡ଼ ଫୋନ୍ ଅଛି, ସେଥିରେ ସେମାନେ ଫ୍ରି ଫାୟାର ଆଉ ପବ୍ଜି ଖେଳୁଛନ୍ତି, କିନ୍ତୁ ଆମ ଫୋନ୍ରେ ବାସ୍ ସେ ଗୋଟେ ଗେମ୍ ଅଛି, ତାକୁ ମୁଁ ଖେଳି ଖେଳି ବୋର୍ ହେଇଗଲିଣି। ପୁଅ, ତୋର ଯେତେବେଳେ ପାଠପଢ଼ା ସରିଯିବ, ମୁଁ ତତେ ଭଲ କ୍ୟାମେରାବାଲା ଫୋନ୍ କିଣିକି ଦେବି। ଯଦି ତୁ ପରୀକ୍ଷାରେ ଭଲ ମାର୍କ ରଖିକି ପାସ୍ ହେବୁ, ତାହେଲେ ଯାଇକି ତତେ ମୋବାଇଲ ମିଳିବ। ମା, ତମେ ପ୍ରମିସ୍ କର, ଯଦି ମୁଁ କ୍ଲାସ୍ରେ ଫାଷ୍ଟ ହେବି, ତାହେଲେ ତମେ ବଡ଼ ମୋବାଇଲ କିଣିକି ଦେବଟି। ହଁ ପୁଅ, ପ୍ରମିସ୍ କରୁଛି, ତୁ ଭଲ ମାର୍କ ରଖିଲେ ମୁଁ ତତେ ମୋବାଇଲ କିଣିକି ଦେବି। ସେମାନେ ଏମିତି କଥାବାର୍ତ୍ତା ହେଉଥିଲେ, ସେତିକି ବେଳେ ମିନୁର ଫୋନ୍ ରିଙ୍ଗ ହୁଏ। ମିନୁ ଚଢ଼େଇ, ତୁ କେଉଁଠି? ତୁ ଜଲ୍ଦି ଆସେ, ଆମେ ଆଜି ପାହାଡ଼ ଉପରକୁ ଖାଦ୍ୟ ଖୋଜିବାକୁ ଯିବା। ମିଠୁ ଭାଇ, ମୁଁ ଏବେ ଘରେ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ଏବେ ଯାଉଛି। ପୁଅ, ମୁଁ ଖାଦ୍ୟ ଖୋଜିବାକୁ ଯାଉଛି, ତୁ ଘରେ ବସିକି ପଢ଼ିବୁ ହେଲା, ମୋବାଇଲ ବସିକି ଆଉ ଚିପିବୁନି। ଏହା କହି ମିନୁ ଚଢ଼େଇ ଖାଦ୍ୟ ଖୋଜିବାକୁ ଚାଲିଯାଏ। ସେହି ଜଙ୍ଗଲରେ କାଳୁ କାଉର ପରିବାର ମଧ୍ୟ ରହୁଥିଲା। କାଳୁ କାଉର ପୁଅ ଜଗୁ ଦିନ ରାତି ତା ମାଆର ମୋବାଇଲ ଚଲାଉଥାଏ। ଜଗୁ, ସେତିକି ଫୋନ୍ ଚଲା, କେତେବେଳୁ ମୁଁ ଦେଖିଲାଣି ତୁ ଗେମ୍ ଖେଳୁଛୁ। ତମେ ଚୁପ୍ ରୁହ, ସବୁବେଳେ ଖାଲି ମୋ ପୁଅ ପଛରେ ପଡ଼ିଛ, ସେ ଯେତେ ଗେମ୍ ଖେଳୁଛି ଖେଳୁ, ତମର କ'ଣ ହେଲା? ମା, ବାପା କେବେ ହେଲେ ତାଙ୍କ ଫୋନ୍ ମୋତେ ଦେଉନାହାନ୍ତି, ଆଉ ତମ ଫୋନ୍ ବି ଚଲାଇବାକୁ ମନା କରୁଛନ୍ତି। ଚୁପ୍ କର, ଆଉ ସେ ଫୋନ୍ ଥୋଇକି ଯା ପଢ଼ିବୁ। ମା, ଦେଖ ବାପା କେମିତି କହୁଛନ୍ତି। ତୁ ତାଙ୍କ କଥା ଶୁଣେନି ରେ ପୁଅ, ତୁ ଆମର ଗେମ୍ ଖେଳେ, ତୁ ଯା ବାହାରେ ପିଲାମାନଙ୍କ ସହ ଆଉ କେଉଁ ଖେଳ ଖେଳିବୁ। ତାପରେ ଜଗୁ ଘରୁ ବାହାରକୁ ଯାଏ, କିନ୍ତୁ ତା ମା ରାନୀ ତାକୁ ଲୁଚେଇକି ଫୋନ୍ ଦିଏ। ତାପରେ ଜଗୁ ଗୋଟିଏ ଗଛ ଉପରେ ବସି ଗେମ୍ ଖେଳେ। ହେଇଟି, ତମେ ୟାକୁ ଏତେ ଫୋନ୍ ଚଲାଇବାକୁ ଦିଅନି, ଯଦି ସେ ଏତେ ସମୟ ଫୋନ୍ ଚଲାଇବ, ଆଉ କିଛି ଦିନ ପରେ ତା ଆଖି ଖରାପ ହେଇଯିବ। ଓହୋ, ନିଜେ ତ ଅଧରାତି ଯାଏଁ ଫୋନ୍ ଚଲାଉଛ, କ'ଣ କେଜାଣି ଏତେ ଦେଖୁଛ, ତାକୁ କ'ଣ ଫୋନ୍ ଚଲାଇବାକୁ ମନା କରୁଛ? ଓହୋ, ତୋ ସହ କଥା ହେବା ହିଁ ବେକାର। ତାପରେ କାଳୁ ସେଠାରୁ ଚାଲିଯାଏ। ତୁ ପୁଣି ଏଠି ବସିକି ଫୋନ୍ ଚଲାଉଛୁ? ବାପା, ତମେ ତ କହିଲ ଯା ବାହାରେ ବସିକି ଖେଳିବୁ, ମୁଁ ତ ବାହାରେ ଆସିକି ଖେଳୁଛି, ପୁଣି କ'ଣ ହେଲା? ଆରେ, ମୁଁ ତତେ ବିନା ଫୋନ୍ରେ ଖେଳିବାକୁ କହିଲି, ଯେଉଁଥିରେ ତୋର ଏକ୍ସରସାଇଜ୍ ହେବ। ରାନୀ ତା ପୁଅ ଜଗୁକୁ ପୁରା ଖରାପ କରିଦେଲାଣି, ତା ପୁଅ ଖାଲି ଦିନ ରାତି ଫୋନ୍ ଚଲାଉଛି, ତା ମା ତାକୁ କିଛି ବି କହୁନି। ଏ ମୋବାଇଲ ଯୋଗୁଁ ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଉଛି। ରାନୀ କାଉ ସେତିକି ବେଳେ ସେଠାକୁ ଆସେ। ରାନୀ, ଆମେ ଏବେ ତୋ କଥା ହିଁ କହୁଥିଲୁ। ଓହୋ, ମୋ ନାଁରେ ଚୁଗୁଲି କରୁଥିଲ କି? ଆରେ ନାଇଁ ନାଇଁ, ପାରା ଭାଇ କହୁଥିଲେ ତୋ ପୁଅ ଯୋଗୁଁ ଦିନ ରାତି ଖାଲି ଫୋନ୍ ଚଲାଉଛି, ତାକୁ ଟିକେ ଫୋନ୍ କମ୍ ଚଲାଇବାକୁ କୁହ, ଗୋଟେ ଚାପଡ଼ା ଦେବି ଉଡ଼ିକି ଯାଇକି ପଡ଼ିବୁ, ମୋ ପୁଅ ଯେତେ ଫୋନ୍ ଚଲାଇଲେ ତୋର କ'ଣ ଯାଉଛି? ଏ ବୁଢ଼ା ପାରା, ତୁ ଆଜିକାଲି ବେଶୀ କଥା କହୁଛୁ, ସେ ଫୋନ୍ ତୋ ଅଜା କିଣିକି ଦେଇନି, ମୋ ପୁଅକୁ ମୁଁ ଫୋନ୍ ଦେଇଛି, ତୋର ସେଥିରେ କ'ଣ ଯାଉଛି? ମିନୁ ଚଢ଼େଇ, ଚାଲେ ଆମେ ଏଠୁ ଯିବା, ୟା ସହ କଥା ହେବା ହିଁ ବେକାର। ତାପରେ ମିନୁ ଚଢ଼େଇ ଆଉ ପାରା ସେଠାରୁ ଚାଲିଯାଆନ୍ତି। ମା ମା, ମୋତେ ଜୋରେ ଭୋକ ଲାଗିଲାଣି। ପୁଅ, ମୁଁ ଟିକେ ପାର୍ଲରରୁ ଆସୁଛି, ଆସିଲା ପରେ ଖାଇବାକୁ ଦେବି, ତୁ ସେତେବେଳେ ଯାଏଁ ଗେମ୍ ଖେଳୁଥା ହେଲା। ହଉ ମା, ଠିକ୍ ଅଛି। ତାପରେ ରାନୀ ପାର୍ଲର ଚାଲିଯାଏ, ଆଉ ଜଗୁ ବସିକି ଗେମ୍ ଖେଳେ। କାଳୁ ଆଉ ରାନୀ ବସିକି କଥା ହେଉଥିଲେ, ସେତିକି ବେଳେ ଜଗୁର ମୁଣ୍ଡ ଜୋରେ ବୁଲେଇ ହୁଏ। ମା, ମୋତେ କ'ଣ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୋ ମୁଣ୍ଡ ଜୋରେ ବୁଲେଇ ହେଉଛି,
ଆରେ କାଳୁ, ଖୁଣ୍ଟଟା ପରି ବସିଛ କ'ଣ? ମୋ ପୁଅର କ'ଣ ହେଲା ତାକୁ ଦେଖ। ତୋ ପାଟିରେ ତ କେବେ ହେଲେ ଭଲ କଥା ବାହାରୁନି। ତାପରେ କାଳୁ ଆଉ ରାନୀ ଜଗୁକୁ ନେଇକି ଡାକ୍ତର ପାଖକୁ ଯାଆନ୍ତି। କାଳୁ, ତୋ ପୁଅର ଦୁଇଟା ଆଖି ଖରାପ ହେଇଯାଇଛି, ସେଥିପାଇଁ ତାକୁ କିଛି ଦେଖାଯାଉନି, ଆଉ ତା ମୁଣ୍ଡ ବୁଲେଇ ହେଉଛି। ଇଏ କ'ଣ ବେଶୀ ଫୋନ୍ ଚଲାଉଛି ନା କ'ଣ? ଏହା ଶୁଣି କାଳୁ ଆଉ ରାନୀ ଚୁପ୍ ରୁହନ୍ତି। ମୁଁ କିଛି ମେଡ଼ିସିନ୍ ଆଉ ଚଷମା ଦେଉଛି, ତାକୁ କିଛି ଦିନ ଚଷମା ଲଗାଇବାକୁ ପଡ଼ିବ। ଆଉ ହଁ, ତାକୁ ଫୋନ୍ ଚଲାଇବାକୁ ଜମାରୁ ଦେବନି, ନହେଲେ ପୁଣି ଥରେ ଆଖି ଖରାପ ହେବ। ତାପରେ ସେମାନେ ଜଗୁକୁ ନେଇ ଘରକୁ ଚାଲିଯାଆନ୍ତି। ରାନୀ ତା ପୁଅର ଏମିତି ଅବସ୍ଥା ଦେଖି ବହୁତ କାନ୍ଦୁଥିଲା। ହଉ, ଏବେ କାନ୍ଦିବା ବନ୍ଦ କର, ମୁଁ ଯେତେବେଳେ କହୁଥିଲି ମୋ କଥା କେହି ବି ଶୁଣିଲନି, ଏବେ କିଛି ଦିନ ପରେ ଆମ ପୁଅ ଠିକ୍ ହେଇଯିବ, ତମେ ବ୍ୟସ୍ତ ହୁଅନି। ରାନୀ ଆଜି ଚୁପ୍ ଥିଲା, କାହିଁକିନା ସେ ଜାଣିଥିଲା ତା ଭୁଲ ପାଇଁ ଆଜି ଏମିତି ହେଇଛି। ସାଙ୍ଗମାନେ, ଆମକୁ ଏହି କାହାଣୀରୁ ଏହା ଶିକ୍ଷା ମିଳିଲା ଯେ ଆମକୁ କେବେ ବି ବେଶୀ ସମୟ ଫୋନ୍ ଚଲାଇବା କଥା ନୁହଁ। ସୋନପୁର ଜଙ୍ଗଲରେ ସବୁଦିନ ପକ୍ଷୀମାନଙ୍କର ପିଲା ଚୋରି ହେଉଥିଲା। ପକ୍ଷୀମାନେ ତାଙ୍କ ପିଲାଙ୍କୁ କୁଆଡ଼େ ବାହାରକୁ ଛାଡ଼ୁନଥିଲେ। ପିଲା ଚୋରି ଯୋଗୁଁ ସେମାନେ ତାଙ୍କ ପିଲାମାନଙ୍କୁ ସ୍କୁଲ ବି ଛାଡ଼ୁନଥିଲେ। ସେଥିପାଇଁ ଟୁନି ଆଉ ବଣ୍ଟିପାରା ତାଙ୍କ ଝିଅ ଲୁସିକୁ ସ୍କୁଲ ଛାଡ଼ୁନଥିଲେ। ଗୋଟିଏ ଦିନ ଲୁସି ଘର ବାହାରେ ଖେଳୁଥିଲା, ସେତିକି ବେଳେ ଟୁନି ସେଠାକୁ ଆସିଲା। ଝିଅ ଲୁସି, ମୁଁ ଯାଉଛି ବାହାରକୁ କାମକୁ, ତୁ ଏଇଠି ଖେଳିବୁ, ବାହାରକୁ କୁଆଡ଼େ ବି ଯିବୁନି ହେଲା। ହଁ ମା, ମୁଁ କୁଆଡ଼େ ବି ଯିବିନି। ଏତିକି କହି ଟୁନି ତା କାମରେ ଚାଲିଯାଏ। ଏହେ, ବଲ୍ଟା ସିଆଡ଼େ ପଳେଇଲା, ମୁଁ ଏବେ କ'ଣ କରିବି? ମା ତ ମନା କରିଛି ବାହାରକୁ ଯିବୁନି, ମୁଁ ଏବେ ବଲ୍ କେମିତି ଆଣିବି? ମା ତ ନାହିଁ, ଯାଉଛି ଜଲ୍ଦି ଆଣିକି ଆସିବି ହେରି। ଆଉ ଲୁସି ଗଲା ବଲ୍ ଆଣିବାକୁ। ସେ ବଲ୍ ଆଣି ତା ଘରକୁ ଆସୁଥିଲା, ସେତିକି ବେଳେ ଚୋର କାଉ ସେଠାକୁ ଆସିଲା। ଆରେ ଝିଅ, ମୁଁ ତ ବାପାର ସାଙ୍ଗ, ମୁଁ ତାଙ୍କ ଅଫିସରେ କାମ କରେ, ବାପା ଘରେ ଅଛନ୍ତି ନା? ଇଏ ନିଏ ଝିଅ ଚକୋଲେଟ, ତୁ ଚକୋଲେଟ ଖା, ମୁଁ ତୋ ବାପାଙ୍କ ସହ କଥା ହେବାକୁ ଯାଉଛି। ନାଇଁ ମଉସା, ମୋ ମା ମନା କରିଛି, କୌଣସି ବାହାର ଲୋକ କିଛି ଖାଇବାକୁ ଦେଲେ ଖାଇବୁନି ବୋଲି। ଆରେ ଝିଅ, ମୁଁ ତୋ ବାପାର ସାଙ୍ଗ, ତୋର କ'ଣ ମୋ ଉପରେ ବିଶ୍ୱାସ ହେଉନି? ଚକୋଲେଟକୁ ଦେଖି ଲୁସିକୁ ଲୋଭ ହୁଏ, ଆଉ ସେ ଚକୋଲେଟକୁ ଖାଇଦିଏ। ସେ ଯେମିତି ଚକୋଲେଟ ଖାଇଛି ତା ମୁଣ୍ଡ ବୁଲେଇ ହୁଏ, ଆଉ ସେ ସେଇଠାରେ ବେହୋସ ହେଇଯାଏ। ତାପରେ କାଉ ତାକୁ ଅଖାରେ ପୁରେଇକି ତା ସାଙ୍ଗରେ ନେଇଯାଏ। କିଛି ସମୟ ପରେ ଟୁନି ଚଢ଼େଇ ଘରକୁ ଆସି ଦେଖେ ଲୁସି ଘରେ ନାହିଁ। ସେ ସାଙ୍ଗେ ସାଙ୍ଗେ ବଣ୍ଟିପାରାକୁ ଫୋନ୍ କରି ସବୁ କଥା କୁହେ। ବଣ୍ଟିପାରା ଦୌଡ଼ିକି ଘରକୁ ଚାଲି ଆସେ। ଟୁନି, ମୋ ଝିଅ କୁଆଡ଼େ ଗଲା? ତୁ ତ ଜାଣିଛୁ ପିଲା ଚୋର ବାହାରେ ବୁଲୁଛି ବୋଲି, ତୁ ପିଲାକୁ ଛାଡ଼ିକି ବାହାରକୁ କ'ଣ ପାଇଁ ଯାଇଥିଲୁ? ଏବେ ମୁଁ କ'ଣ କରିବି? କେଉଁଠି ଖୋଜିବି ମୋ ଝିଅକୁ? ନାଇଁ, ତମେ କୁଆଡ଼େ ଖୋଜିବାକୁ ଯିବା ଦରକାର ନାହିଁ, ମୋ ଯୋଗୁଁ ଆଜି ଲୁସି ହଜିଯାଇଛି, ମୁଁ ତାକୁ ଯେମିତି ହେଲେ ଖୋଜିକି ଆଣିବି। ଏତିକି କହି ଟୁନି ଲୁସିକୁ ଖୋଜିବାକୁ ବାହାରିଗଲା। ଆରେ ମିଟୁ ଭାଇ, ତମେ ଗୋଟିଏ ଛୁଆକୁ ଦେଖିଛ କୁଆଡ଼େ ଯିବାର? ନାଇଁ ଭଉଣୀ, ମୁଁ ଦେଖିନି। ଟୁନି ସେତିକି ବେଳେ ଦେଖେ ଗୋଟିଏ କାଉ ଯାଉଛି। ସେ ଯାଇ ତାକୁ କହିଲା, ଆରେ ଭଉଣୀ, ତମେ ଗୋଟିଏ ଛୋଟ ପିଲାକୁ ଦେଖିଛ? ହଁ ଭଉଣୀ, କାଳୁ କାଉ ଗୋଟିଏ ଛୋଟ ପିଲାକୁ ନେଇକି ଯିବାର ମୁଁ ଦେଖିଛି, ସେ ଆରପଟ ପାହାଡ଼ ଆଡ଼େ ଯାଉଥିଲା। ଟୁନି ଜୋରେ ଦୌଡ଼ିକି ଆରପଟ ପାହାଡ଼କୁ ଗଲା। ସେ ଦେଖିଲା କାଳୁ କାଉ ଲୁସିକୁ ଧରି ଗୋଟିଏ ଗଛ ଉପରେ ବସିଛି। ସେ ଯାଇ ତାକୁ କହିଲା, ଏ ଚୋର, ମୋ ଝିଅକୁ କାହିଁକି ଆଣିକି ଆସିଛୁ? ଦେ ମୋ ପିଲାକୁ ମୋତେ ଦେ। ତୋ ପିଲା ଇଏ ନୁହଁ, ଇଏ ତ ମୋ ପିଲା, ତୁ ମୋ ପିଲାକୁ ନେବାକୁ ଆସିଛୁ ଚୋରଣୀ? ନାଇଁ, ଇଏ ମୋ ପିଲା,
ना ये मो पिला। से माने एमिती झगड़ा कले, तांको झगड़ा देखी सबु पक्षी माने सेठाकू आसिले। अरे तमे माने झगड़ा काई की करूचो, तमे कहूचो ये तम पिला आउ तू कहूचो ये तो पिला, ये कहा पिला सबु जणा पड़ी जिवो। चलो आमे बाबा को पाखो को जिबा, सीए सबु समाधान कर देबे ये कहा पिला बोली। हाँ हाँ चलो बाबा को पाखो को। से माने समस्ते बाबा को पाखो को जाई सबु कथा कहिले। हाउ ये नियो बाड़ी आउ से पिला को दस दस थर करी दुई जण बाड़ाओ। काउ संगे संगे बाड़ेबा को लागे, किंतु टुनी ताकु जमारु बाड़ाए नाही। बाबा बुझी जानती ए झियो हेउची टुनीर, आउ टुनी को ता पिला को दे दियंती। ता परे सबु चढ़ई माने मिसी काउ को प्रबल पीटंती, आउ ताकु कारागार रे नै बंदी कर दियंती।